ପ୍ରକୃତିର ନିୟମ କେତେ ଭିନ୍ନ ନା? ଭଗବାନଙ୍କ ସୃଷ୍ଟି କେତେ ଆଶ୍ଚର୍ଯ୍ୟଜନକ। ବାପା ମା ଆମକୁ ଜନ୍ମ ଦେଲେ, ଆମର ଲାଳନ ପାଳନ କଲେ, ବଡ଼ ମଣିଷ କଲେ, ଆଉ ସମୟ ଯେତେବେଳେ ଗଡ଼ିଗଲା ପୁଣି ସେଇ ସମୟ ପୁନରାବୃତ୍ତି ହେଲା। କ'ଣ ଜାଣିଛନ୍ତି ଭାଇ ଓ ଭଉଣୀମାନେ, ମୁଁ କ'ଣ କହିବାକୁ ଚାହୁଁଛି? ଆମେ ସେଇ ଲାଳନ ପାଳନ ବାପା ମାଆଙ୍କ ଉପରେ କରିବା ଉଚିତ, କାରଣ ସେମାନେ ଆମ ଅବସ୍ଥାକୁ ଚାଲି ଆସିଲେ ଆଉ ଆମେମାନେ ତାଙ୍କ ଅବସ୍ଥାକୁ ଆସିଗଲେ। ଏତିକି ଫରକ ଯେ ଆମେ ତ ତାଙ୍କ ଋଣ ଶୁଝି ପାରିବାନି, ବରଂ ତାଙ୍କ ସେବା କରିବା, କାଳେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ। କିଏ କହିଲା ସେମାନେ ଆମ ପାଇଁ ବୋଝ? ବରଂ ଆମେ ବାଧ୍ୟ ସେମାନଙ୍କ ସେବା କରିବା ପାଇଁ, କାରଣ ସେମାନେ ଆମକୁ ଜିଦ୍ କରିକି କେବେ କିଛି ମାଗିଛନ୍ତି କି? ବରଂ ସେମାନେ ଭାବନ୍ତି କି ଆମ ପିଲାମାନେ ଆମକୁ ଯେମିତି ରଖିବେ ଆମେ ରହିବା। କିନ୍ତୁ ଆମେ ପିଲାବେଳେ କ'ଣ କରନ୍ତି? ଆପଣ ଟିକେ ନିଜ ମନକୁ ପଚାରନ୍ତୁ, ଆମେ ପିଲାବେଳେ କ'ଣ କରନ୍ତି? ଆମେ ପିଲାବେଳେ ଜିଦ୍ କରନ୍ତି, ଆମର ଏଇଟା ଦରକାର, ସେଇଟା ଦରକାର। କିନ୍ତୁ ସେମାନେ ତାଙ୍କ ବୃଦ୍ଧ ଅବସ୍ଥାରେ ଆମ ପାଖରେ ଜିଦ୍ କରନ୍ତି କି? ତେଣୁ ଆମେ ବାଧ୍ୟତାମୂଳକ ଭାବେ ସେମାନଙ୍କ ସେବା କରିବା ଉଚିତ। ଏତିକି ଫରକ ଯେ ସେ ଆମକୁ ଭଲ ମଣିଷ କଲେ, ଆଉ ଆମେ ବା ସାମାନ୍ୟ ସେବା କରିପାରିବାନି? ଏତିକି। ସେମାନେ ତ ଆମର ସେବା ସହିତ ଭଲ ମଣିଷ କରିଦେଇକି ଗଲେ ନା। ଆଜିକା ସମାଜରେ ଆମେ ବାପା ମାଆଙ୍କର କ'ଣ କଲେ କୁହନ୍ତୁ? ଆପଣମାନେ ନିଜ ମନକୁ ଥରେ ପଚାରନ୍ତୁ, ମୁଁ ଠିକ୍ କହୁଛି ନା ଭୁଲ? ଯଦିଓ ମୁଁ ଠିକ୍ କହୁଥିବି, ମୁଁ ଆଶା କରୁଛି ଯେଉଁ ଭାଇ ଓ ଭଉଣୀମାନେ ନିଜ ବାପା ମାଆଙ୍କର ଯତ୍ନ ନେଉଛନ୍ତି, ମୋର ମୋ ତରଫରୁ ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ବି ବାପା ମାଆଙ୍କର ଯତ୍ନ ନେଉନାହାନ୍ତି, ତେଣୁ ମୋ ତରଫରୁ ତାଙ୍କୁ ଅନେକ ଅନେକ ଅନୁରୋଧ କି ବାପା ମାଆଙ୍କର ଯତ୍ନ ସମ୍ମାନ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଆଶା କରିବି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।